ଟିକେ ଆନନ୍ଦ ହରି ବୋଲ ଦିନ କାଇଁ ଆମର ଟିକେ ହୁଳ ଦିଅ ଏଇଟା ଏକା ଚାଉଳ ମୋର ଟିକେ ରହିବ କାହିଁ ସମୟ ତମେ ତ ଆନନ୍ଦ ରାବଣେଶୁ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଝିଅଟା କାନ୍ଦିଲାଣି ତାକୁ ବନ୍ଦାଣ କଣ ପକେଇ ଦିଏ ସେ ରହିଯିବ ଘରକୁ ପଳେଇବ ତାର ବାପା ଘରକୁ ଛାଡିକିରି ମା ଶାଶୁ ଘରକୁ ପଳେଇବ ଆସ ବନ୍ଦାଣ କିଏ କଣ ଦବା କଥା ଆସ ଆସ ଦେଇଦିଏ ବନ୍ଦାଣ ପକେଇ ଦିଏ ଆସ যথা শ্রীরামস্য সীতয়া যথা অর্জুনস্য সুভদ্রা প্রভু জগতনাথ জগন্নাଥ ଆପଣମାନଙ୍କର ଗ୍ରାମର କୁଶଳ କରନ୍ତୁ ଆପଣମାନଙ୍କର ଏଇ ଯେତେ ଅଛନ୍ତି ସର୍ବଜାତୀୟ ସନ୍ତାନ ସମସ୍ତଙ୍କୁ ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତି ରଖନ୍ତୁ ପ୍ରଭୁ ଗଜାନନ ବ୍ରହ୍ମ ନାରାୟଣ।